ଆଜି ନିଟ୍ ପରୀକ୍ଷା ଅପରାହ୍ନଟାରୁ ସନ୍ଧ୍ୟାଟା ଯାଏଁ ଚାଲିବ। ଓଡ଼ିଶାରୁ ପରୀକ୍ଷା ଦେବେ ହଜାରରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଭୁବନେଶ୍ୱର ପରିବେଶ ସୁରକ୍ଷା ଏବଂ ସନ୍ତୁଳିତ ଜୀବନଯାପନ ପାଇଁ ସବୁଜ ଶକ୍ତିକୁ ଆପଣାଇବାକୁ ରାଜ୍ୟପାଳଙ୍କ ଆହ୍ୱାନ। ଜଗନ୍ନାଥ ଧାମ ଦୀଘା ଘୋଷଣା ସମ୍ପୂର୍ଣ୍ଣ ନିନ୍ଦନୀୟ, ଦୋଷୀଙ୍କୁ ଦଣ୍ଡ ଦିଆଯାଉ ଛତିଶା ନିଯୋଗ। କଟକ ଖାନନଗର ବ୍ରିଜ ନିର୍ମାଣ ବେଳେ ସ୍ଲାବ ଖସିଲା, ଶ୍ରମିକ ମୃତ, ଗୁରୁତର। ଭୁବନେଶ୍ୱର ରାତିରେ କାଳବୈଶାଖୀର ତାଣ୍ଡବ, ଭୁବନେଶ୍ୱରରେ କିମି ବେଗରେ ବହିଲା ପବନ। ଖାନନଗର ବ୍ରିଜ ନିର୍ମାଣ ବେଳେ ଅଘଟଣ, ମୃତକଙ୍କ ପରିବାରକୁ ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ନୀଟ ପରୀକ୍ଷା ପୂର୍ବରୁ ଦଲାଲ ଗିରଫ, ମେଡିକାଲ କଲେଜରେ ଆଡମିସନ କରାଇଦେବାକୁ କହି ଠକୁଥିଲେ। ସପ୍ତମ ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ାରେ କିଶୋର ଖେଳାଳି, ସଫଳତା କାମନା କଲେ ଡ ଅଚ୍ୟୁତ ସାମନ୍ତ। ହିଞ୍ଜିଳିକାଟୁ ହୁତୁ ହୋଇ ଜଳିଗଲା ବ୍ୟାଟେରୀ ସ୍କୁଟି, ଗାଡ଼ି ଚାଳକ ସୁରକ୍ଷିତ। କଟକ ଗୋପାଳପୁରରେ ଯୁବକଙ୍କୁ ପିଟି ହତ୍ୟା, ପୋଲିସର ତଦନ୍ତ ଜାରି। ବାଲେଶ୍ୱର ଏସଡିଜେଏମଙ୍କ କୋର୍ଟରେ ମନମୋହନ ସାମଲ, ରାଜା ଚକ୍ରର ଓକିଲଙ୍କ ନାଁରେ ମାନହାନି ମକଦ୍ଦମା କଲେ ଦାୟର। ବଡ଼ଚଣାରେ ଟିଆରଆଇ କାର୍ଯ୍ୟାଳୟର ଶିଳାନ୍ୟାସ କଲେ ରାଜସ୍ୱ ମନ୍ତ୍ରୀ। ସରିଲା ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ ସାକ୍ଷ୍ୟ ଗ୍ରହଣ, ରୁ ଆରମ୍ଭ ହେବ ଆର୍ଗୁମେଣ୍ଟ। ଚ୍ୟାନେଲ ଆଇପିଏଲ୍ ଚେନ୍ନାଇକୁ ହରାଇ ପ୍ଲେ ଅଫ୍ରେ ବେଙ୍ଗାଳୁରୁ। ଆଜି କୋଲକାତା ରାଜସ୍ଥାନ ଓ ପଞ୍ଜାବ ଲକ୍ଷ୍ନୌ ମୁକାବିଲା। ପାକ୍ ସହ ରପ୍ତାନି ଆମଦାନୀ ବନ୍ଦ, ଡାକ ଓ ପାର୍ସଲ ସେବା ରଦ୍ଦ କଲା ନୂଆଦିଲ୍ଲୀ। ଛତିଶଗଡ଼ ମୋଷ୍ଟ ୱାଣ୍ଟେଡ୍ ଯୋଗେଶ ନିପାଟ, ମୁଣ୍ଡ ପାଇଁ ଥିଲା ଲକ୍ଷ ଟଙ୍କାର ପୁରସ୍କାର। ନୂଆଦିଲ୍ଲୀ ପାକିସ୍ତାନୀ ଯୁବତୀଙ୍କୁ ବାହା ହୋଇ ଲୁଚାଇ ରଖିଥିଲେ ତଥ୍ୟ, ସିଆର୍ପିଏଫ୍ ଯବାନ ଚାକିରିରୁ ବିଦା। ପହଲଗାମ ଆକ୍ରମଣକାରୀଙ୍କୁ ଧରିବାକୁ ଶ୍ରୀଲଙ୍କାରେ ତଲାସି ଜାରି। ପାକିସ୍ତାନ ଆକାଶପଥ ଉପରେ ଉଡ଼ିବେନି ୟୁରୋପୀୟ ଦେଶର ବିମାନ, ମିଳିବନି ଓଭରଫ୍ଲାଇଟ୍ ଫି। ପାକିସ୍ତାନକୁ ଭାରତର ଆଉ ଏକ ଝଟକା, ବନ୍ଦ କଲା ସମୁଦ୍ର ମାର୍ଗ। ଅଷ୍ଟ୍ରେଲିଆ ନିର୍ବାଚନ ପୁଣି ଜିତିଲେ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍।